ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉର୍ଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ଆପଣଙ୍କର ନାଁ କ'ଣ ଆଜ୍ଞା? ଡମରୁଧର ନାୟକ। ଆଜ୍ଞା, ତ ଏଇଟା କାଣା କରୁଛନ୍? କେତେ ବର୍ଷ ହେଲାନ ଏଇଟା କରୁଛ? ଆପଣ ପ୍ରେସିଡେଣ୍ଟ ଅଛନ୍? ବୋଇଲେ କେତେଟା ମେମ୍ବର ଅଛନ୍? ଆଜ୍ଞା, ଏ ଯେନ୍ ଅର୍ଥ ସଂଗ୍ରହ କରସ, କେନ୍ତା କିଷ୍ଣ କରସ ସମସ୍ତଙ୍କ? ଆରୁ ଇଏ ପହଲା ଇଏ କାର୍ଯ୍ୟକ୍ରମ କା କାଣା ଅଛି କହୁନ୍? ପହଲା ଦିନ କଲସ ଶୋଭାଯାତ୍ରା ଓ ଆମର ଭାଗବତ ଥିଲା। ଏଇଟା ଆଜି ତୃତୀୟ ନମ୍ବର ଦିବସ। ଆଜ୍ଞା, ଆଜି ବାଗବାଡ଼ିର ଭଜନ ସମାରୋହ ରଖିଛୁ। ଆଜ୍ଞା, ତାପରେ ତୃତୀୟ ଦିନ ପ୍ରବଚନ ରଖିଛୁ ଯେ ଗାଁର ଜଣେ ବିଶିଷ୍ଟ ପ୍ରବଚକ ସେ କଳା ମଞ୍ଚ କଳାକାର। ତାପରେ ଚତୁର୍ଥ ନମ୍ବର ଦିନ ଟେନ୍ ପ୍ରୋଗ୍ରାମ ରଖିଛୁ, କାହିଁକି ଆଗରୁ ଆମେ ପ୍ରବଚନ କରି ଆସୁଥିଲୁ ଚାରିଦିନ, ଆଉ ପିଲାମାନଙ୍କର ଟିକେ ମନର ଏଇଟା କରବାର୍ ଲାଗି ସାଂସ୍କୃତିକ ପ୍ରୋଗ୍ରାମ ଦିନେ ରଖିଛୁ ଡ୍ୟାନ୍ସ ପ୍ରୋଗ୍ରାମଟା। ଆଜ୍ଞା, ଆଉ ପଞ୍ଚନମ ଦିନ ଭସାଣୀ ଶୋଭାଯାତ୍ରା ରଖିଛୁ। ଆଜି କର୍ତ୍ତା କିଏ କିଏ ଅଛନ୍? କର୍ତ୍ତା ଗିରାଧର ଇସ୍ପାତ ଏବଂ ତାଙ୍କ ସହପତ୍ନୀ ଅଛନ୍। ଆଚ୍ଛା, ଇ ଗଜଲକ୍ଷ୍ମୀ ପୂଜା ଉଦାହରଣ ସମାଜକେ କି ମାନବ ସଭ୍ୟତାକେ କାଣ ସନ୍ଦେଶ ଦେବେ? କିନ୍ତୁ ଲୋକଙ୍କର ମନର ଶାନ୍ତି ବାତାବରଣ ଅଛି, ଆଉ ପରିବେଶର ବି ଶାନ୍ତି ବାତାବରଣ ଅଛି, ଲୋକଙ୍କର ମନେ ଆଧ୍ୟାତ୍ମିକ ଚିନ୍ତା ଅଛି, ଲୋକର ମନେ ଆଧ୍ୟାତ୍ମିକ ଚିନ୍ତା ମାନେ ଜାଗ୍ରତ ହେଉଛି, ଯେନ୍ଥିର୍ ଲାଗି ଶାନ୍ତି ଶୃଙ୍ଖଳା ରକ୍ଷା ହେଉଛି। ଠିକ୍ ହେଉଛି, ସତ୍କର୍ମକେ ସତ୍କର୍ମେ ଯିବାର୍ ଲାଗି ସମସ୍ତେ ସେଥିଲାଗି ଚାହୁଁଛନ୍ ନାଇଁ କେଁ? ଠିକ୍ ଅଛି। ସଦା ସର୍ବଦା ରାସ ଚାଲିଛି, ତାଙ୍କୁ ଯେତେବେଳେ ସ୍ମରଣ କଲେ ଭଗବାନ ତ୍ରିପୁରା ସୁନ୍ଦରୀ ଆସିଗଲେ, ବୋଇଲେ ପ୍ରଭୁ ମତେ କାଙ୍ଗରେ ଡାକଲ, ହେ ଦେବୀ ମୁଇଁ ତ ରଙ୍ଗାବତାରରେ ବର୍ତ୍ତମାନ ଧରାପୃଷ୍ଠରେ ଅବତୀର୍ଣ୍ଣ ହେମି, ଏବଂ ସେନ ମତେ ରାସ ରଚାବାର ଅଛେ, ଷୋହଳ ସହସ୍ର ତପି ତାଙ୍କର ଆତ୍ମା ମତେ ପାଇବାର ଲାଗି ଅପେକ୍ଷା କରିଛନ୍। ତୁମେ ଯ ତୁମର ଅଂଶରେ ଗୋପୀ ଜନ୍ମ କର୍ମ ସବୁ ଆତ୍ମାମାନଙ୍କୁ ନେଇକିରି, ଏବଂ ସମସ୍ତଙ୍କ ନେତୃତ୍ୱ ତୁମେ ନିଜେ ନେବ, ବୃଷଭାନୁ ଘରେ ଡାକିକି ଥିବ ମତେ, ମୁଇଁ ଗଲେ ସେନ ଆଗ୍କେ ଖିଲାଲିଲା ହେବା, ତ୍ରିପୁରା ସୁନ୍ଦରେ ଶିରୋଧାର୍ଯ୍ୟ ପ୍ରଭୁ ବୋଇଲେ ଆଉ ମର୍ତ୍ତ୍ୟମଣ୍ଡଳକେ ପଲା। ଏସବୁ ଦେଖିକିରି ଲକ୍ଷ୍ମୀ ମାତା କାନ୍ଦି ବସିଲେ, ଠୋସର ଠୋସର କାନ୍ଦୁଛନ୍, କାନ୍ଦି କାନ୍ଦି ତାଙ୍କର ଆଖିର ପାଇଁ ଯେତେବେଳେ ମହାପ୍ରଭୁଙ୍କର ପାଦରେ ଲାଗିଲା, ପାଦଟା ଖୁଳେ ଧରିକିରି ଘଞ୍ଚୁଛନ୍, ଉଠି ପଡ଼ିଲେ ମାୟା ଧରୁଛନ୍, ମାୟା କରୁଛନ୍, ଲକ୍ଷ୍ମୀଙ୍କର ମନେ ଟିକେ ଗର୍ବ ଥିଲା, କାଣା ଗର୍ବ ନା, ମୁଇଁ ହଉଛେ ବିଷ୍ଣୁଙ୍କର ଏକ ନମ୍ବର ପତ୍ନୀ, ଯିଏ ବି ପଦସେବା କରବାର ସୌଭାଗ୍ୟ ପାଇଛେ ଅନ୍ୟ କାହାରି ନା, ମୁଁ ଗର୍ବଟା ଥିଲା। ତ ଲକ୍ଷ୍ମୀ ଯେତେବେଳେ ଦେଖିନେଲେ ନିତ୍ୟ ବୈକୁଣ୍ଠନୁ ତ୍ରିପୁରା ସୁନ୍ଦରୀ ଆସିକି ମର୍ତ୍ତ୍ୟକେ ଗଲେନ ପ୍ରଭୁଙ୍କର ଆଦେଶରେ, ସ୍ୱୟଂ ଯୋଗମାୟା ଆସିଗଲେନ ପ୍ରଭୁଙ୍କର ଆଦେଶରେ ମର୍ତ୍ତ୍ୟକେ, ଶେଷନାର ପଳେଇ ଗଲେନ, ମତେ ତ ନାଇଁ ନିଅନ୍ନ ଅର୍ ଛାଡ଼ିକିରି ପଳେଇ ଯିବେ ବୋଲି ଆରେ କାନ୍ଦୁଛନ୍, ପ୍ରଭୁ ମୋର ଭୁଲ ହେଇଗଲା, କାଁ ଭୁଲ କଲ ଦେବି ତୁମେ, ନାଇଁ ମୁଇଁ ଯିମି, କେନ୍କେ ଯିବ, ନାଇଁ ମୁଇଁ ତୁମର ସାଙ୍ଗେ ଯିମି, ମୁଇଁ କେନ୍କେ ଯିମି ଯେ, ତୁମେ ମର୍ତ୍ତ୍ୟକେ ଯିବ ଯେ, ମତେ ବି ନିଅ, ତମକୁ ନାଇଁ ନିଏ ବୋଲି ତମକୁ କିଏ କହିଲା, ସବୁ ପଠାଇ ସାରିଲା ମାର ମତେ କେତେବେଳେ ନେବ ସେ ବୋଲ, ଏନ୍ତା ନୁହେଁ ସେ ଦେବୀ, ତମକୁ ଛାଡ଼ିକି ମୁଇଁ କେବେ ନାଇଁ ଯେ, ତୁମେ ଯ ଭଗବାନଙ୍କ ନିର୍ଦ୍ଦେଶରେ ବସୁଦେବ ନବଜାତ ପୁତ୍ରକେ
ପାଖେ ଜଗନ୍ନାଥିକା ଗୋଟେ କୁଲାଟେ ଥିଲା, ସେ କୁଲାରେ ଧରିଲେ ଏବଂ ବାହାରିଲେ ଆଗକେ ନେଇ ବ୍ରହ୍ମା ଶୂନ୍ୟବାଣୀ ବା ହେଇକି ନେବାରକେ ପଡ଼ବା, କିନ୍ତୁ ଡର ଲାଗୁଛି, ଭାରିକେ ଦେଖି ପକାବା। ସିଙ୍ଗଲାଟା ଖୋଲିଗଲା କି ଦମ ଟିକେ ପୁରଲା, ତା ଡଡ଼େଇ ହେଲା କି ଆଉ ଟିକେ ଦମ ପୁରିଗଲା। ଛୁଆକେ ଧରିକିରି ଭଟାକେ ଦ୍ୱାର ବନ୍ଧ ଗୋଟେ ଗୋଟେ ଡେଗେଇକିରି ଇଫାଲକେ ଟିକେ ଦେଖି ଦେଖିଲେ ଇଆଡ଼ ଚୌକିଦାର ଶୁଇ ପଡ଼ିଛି, ଯାହା ଆଉ ଦେଖୁଆ ହୁଏନି। ଡେବରି ଆଡ଼କେ ଦେଖିଲେ ଡେବରି ଆଡ଼ ଚୌକିଦାର ଶୁଇ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ। ଜୁହାର ମା ସମଲେଇ।